ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧର। ପ୍ରାଣ ପ୍ରଳୟ ପୋଖରୀ ସ
କିନ୍ତୁ ଦେଖିବି ମହେଶ କେତେ ଦିନ ରହିବ ପାଷାଣ ମୂର୍ତ୍ତିରେ, ଜାଗ ନାହିଁ ଯିବା ଅନନ୍ତ ଜାଗର, କେଉଁଟା ଯିବ ଘୁଞ୍ଚ ଦାସର ଅନ୍ତର ବେଦନା।
କିବା ତୋର ଅଭିଳାଷ ଆତୁର କୁହାଟେ କମ୍ପାଇ ଦିଅ ନା ଆଉ ମୋର କୈଳାସ ଭୁବନ ପ୍ରାର୍ଥନା କର ପୁତ୍ର କାହିଁକି ତୁ ଆତ୍ମହରା ଦେବ କିଏ ସନ୍ତାନ ତା ଗର୍ଭରୁ ଜାଣିବାକୁ ଚାହୁଁ ମା ପାତାଳପୁର ସନ୍ଧ୍ୟାବେଳେ ନାଗୁଣୀଙ୍କ ଠାରୁ ପ୍ରସବିଛି ବୀର ଶିଶୁ ସେଠାରେ ନାଗମାନଙ୍କ ଠାରୁ ଅପମାନ ପାଇ ଏଇଠି କରୁଛି ଅନଶନ ବ୍ରତ କି ଚମତ୍କାର ନାଗାର୍ଜୁନ ତୋର ଏ କୋଠରୁ ସାଧନା ଆଜିର ହରଦରକୁ ଆପାତ କରିଛ ମାଘ ପୁତ୍ର ପରଭିକ୍ଷା ଉଠବଧ ତପଭଗ୍ନ କରି ଆବାହନ ତୋର ଶଶାଙ୍କ ମୌଳୀ ବିଦ୍ୟମାନ ତପସ୍ଥାନ ତୋର ଦୁର୍ବଳତା ଦୂର କରି ପ୍ରାର୍ଥନା କର ନାଗାର୍ଜୁନ ତାଳୁ କଣ୍ଠ ସାଧନରେ ରତ ଥାଇ ଏଣୁ କି ପ୍ରାର୍ଥନା କରିବ ହିନ୍ଦ ସତବ ଦିଅ ଉମା ସୈନ୍ୟବାନ ଭକ୍ତ ପୁତ୍ର ଦେବ ଆସ ପୁତ୍ର ଆରି ନାଗାର୍ଜୁନ ଆମ କୋଳ କୁଆ କୁଆଇ ଦେବୀରେ ସରର ଲବଣୀ କୁଆଇ ଦେବୀରେ ସରର ନାଗାର୍ଜୁନ ପାଇଛି ମୋର ଦିବ୍ୟ ଚକ୍ଷୁ ଫେରାଇ ଆଣିଛି ଜୀବନର ନବୀନ ସ୍ପନ୍ଦନ ହେ ଶିବ ହେ ହର ହେ ଅକ୍ରମ କର୍ମଦାୟକ ମୁକ୍ତି ଦିଅ ଶାନ୍ତି ଦିଅ ଏ ମେଦିନୀ ବଖି ଚିରଦିନ ନାଗାର୍ଜୁନ ଲଭିବ ଆମର ଶରୀର ଆଶ୍ରୟ ଦେଇଛନ୍ତି ବୀରବର୍ଗଙ୍କୁ
ସୁନର ଧରଣ ନାଗାର୍ଜୁନ ଜଣେ ସର୍ବ ହେବେ ପରାସ୍ତ ନାଗାର୍ଜୁନ ଚିରଦିନ ହୁଅ ତୁମର କିନ୍ତୁ ଲଗାଇଲା କାହିଁକି ଦେବ ନାଗାର୍ଜୁନ ଯେତେବେଳେ ସ୍ତନ୍ୟପାନ କରିଛି ସେ ଚିରଦିନ ପାଇଁ କୈଳାସପୁରରେ ରହିବ ତାକୁ ଦିଅ ମର ଭୟ ଯା ପୁତ୍ର କାମନା ତ ହୋଇଛି ସମ୍ପୂର୍ଣ୍ଣ ନାଗାର୍ଜୁନ ହର ଦେଲା ଉଦଲ ବାଳକ ଆଦର ତାକୁ ମୋର ପୋଷାକଣ୍ଡା ଯିବ ଚାଲନ୍ତୁ ଦେବ କୈଳାସପୁରକୁ ମୁଁ ମୋର ଗଣ୍ଡା ଚାଳାଇ ମାତୃକାର୍ଯ୍ୟ ନିର୍ବାହ କରିବି ଅର୍ଜୁନ ବୃକ୍ଷକୁ ଯେ ପ୍ରତିପାଳିତ କରୁଛି ସ୍ୱାମୀ ସମନ୍ତୁଲେ ଦୂରେ ଦୂରେ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମେ ଛବି ନୟନ ଯୁଗଳେ ଅକ୍ଳେଶର ଅଭିଳାଷ ପୂର୍ଣ୍ଣ କରିଥିଲା ରାଜୁଟି ଭକ୍ତର ଅନ୍ତର ଭରାକରେ ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ ତୁମେ ଆଉ କାନ୍ଦି ଉଠନି ମାମା କୁହ କାହାରି କଥାକୁ ସ୍ମରଣ ରଖି ଭାବନାସାଗରରେ ଡୁବି ଯାଇଥିଲ ତୋରି ବାବାର କଥାକୁ ମନେ ପକାଇ ଆଜି ମୋ ହୃଦୟକୁ ଶୋକପୂର୍ଣ୍ଣ କରୁଛି ଆଉ ଚିନ୍ତା କରନି ମାମା ବୀରଶ୍ରୀ ଆଉ ଚିନ୍ତା କରନି ମାମା ବାବା ତ ଅର୍ଜୁନ ପ୍ରକୃତରେ ତାଙ୍କ ସ୍ୱର୍ଗରୁ ଜନ୍ମ ରାଜସ୍ୱ ଯଜ୍ଞକାଳେ ପିତା ତୋର ପାତାଳେ ପ୍ରବସିଲା ଧନୁହୁଳେ ଧରିଥିଲେ ପୃଥିବୀ ଏଣୁ ତାଙ୍କ ସହ ମୋର ହୋଇଛି ବିବାହ ସତେ ବାବା ମୋର ଧନୁଧର ଅର୍ଜୁନ ଓହୋ ବାବା ତୋର ଅର୍ଜୁନ ଆଉ ଚିନ୍ତା କରନି ମାମା ଆଉ ଚିନ୍ତା କରିବି ମାମା ବୀର ଶିଶୁ ବୀର ଭଳି ଥିଲା ସମର ଅଙ୍ଗ ନେଇ ଭୀର ପରି ମିଶି ଭଳି ବିନା ସଂଗ୍ରାମରେ ଖୁବ ସାବଧାନ ଜଗିଥିବୁ ବାବା ଖୁବ ସାବଧାନ ଜଗିଥିବି